ରୁଚି ମସଲା ପଡ଼ିଲେ ତରକାରୀ ସ୍ୱାଦ ଲାଗେ। ଧନିଆ ପାଉଡ଼ର, ଜିରା ପାଉଡ଼ର, କାଶ୍ମୀର ଚିଲି, ଚିଲି ପାଉଡ଼ର, ମିଟ୍ ମସଲା, ମଷ୍ଟାର୍ଡ ଅଏଲ। ଆଜ୍ଞା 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 ରୁଚି ମସଲା ପକାଇଲେ ତରକାରୀ ଭଲ ସ୍ୱାଦ ଲାଗେ। ମୁଁ ମୋ ପିଲାବେଳୁ ଜାଣିଛି ରୁଚି ଆମର ସବୁବେଳେ ଘରେ ସବୁବେଳେ ଶାଶୁଘରେ ସବୁବେଳେ ମୁଁ ଯେଉଁ ରହୁଛି ବି ଯେଉଁଠି ସବୁବେଳେ ଆମେ ରୁଚି ମସଲା ବ୍ୟବହାର କରୁଛୁ। ସବୁ ଆମର ସବୁଥିରେ ଟେଷ୍ଟ ରୁଚି ରୁଚି ବ୍ୟତୀତ ଆମେ କେଉଁ ମସଲା ବି ବ୍ୟବହାର କରୁନୁ, କେବେ ବି ବ୍ୟବହାର କରୁନୁ ଆମେ କେଉଁ ମସଲା। ହଁ ଆମେ ସବୁବେଳେ ନେଇକି ଯାଉ ରୁଚି ମସଲା, ଆମେ ବର୍ଷକ ପାଇଁ ନେଇକି ଯାଉ। ହଁ ସରିଗଲେ ବି ବାହାରୁ କିଣୁ ରୁଚି। ଆଜି ଆମେ ନେଇଛୁ ହଳଦୀ ପାଉଡ଼ର ନେଇଛୁ, ଆଉ ରୁଚିର ଜିରା ପାଉଡ଼ର ନେଇଛୁ, ଆଉ ହେଙ୍ଗୁ ନେଇଛୁ, ହେଙ୍ଗୁ ନେଇଛୁ, ଆଉ କାଶ୍ମୀର ଚିଲି ନେଇଛୁ, ଚିଲି ପାଉଡ଼ର ନେଇଛୁ, ସବୁ ପ୍ରକାର ମସଲା ନେଇଛୁ, ସବୁ ପ୍ରକାର ମସଲା ନେଇଛୁ। ଆମର ବହୁତ ବିଶ୍ୱାସ ରୁଚି ଉପରେ, ବହୁତ ବିଶ୍ୱାସ। ଥ୍ୟାଙ୍କ ୟୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।